সবসক্রাইব করু এবার আমলকু প্রেস করত বেলাইকন কু যাওয়ারা লেটেস্ট ভিডিওর নোটিফিকেসন আপনার সর্বপ্রথমে মিয নমস্কার বন্ধুগণ বন্ধুগণ আপন মানুষ আজর অনুচি কার স্বাগত বন্ধুগণ আজ আমি আপন মান কিছু মহৎ ও জ্ঞানপূর্ণ অনুচি ভিডিও নেই আসিছু যা বন্ধুগণ আপন মান জাঁয়া অত্যন্ত গুরুত্বপূর্ণ অটে তেমন বন্ধুগণ আসন্তু আজ অনুচি ভিডিও কু আভ ବନ୍ଧୁଗଣ ମନେ ରଖିଥିବେ ଦାନ୍ତର ମୂଳ ଫୁଲୁଥିଲେ ବଉଳ ଗଛର ପତ୍ର ଏବଂ ତାର ଫୁଲକୁ ଦାନ୍ତ ମୂଳରେ ରଖି ଚୋବେଇଲେ କଳରେ ଜାକିଲେ ଦାନ୍ତ ମୂଳ ଫୁଲାର ସମସ୍ୟା ଦୂର ହୋଇଥାଏ ମନେ ରଖିବେ ବନ୍ଧୁଗଣ ଦୃଷ୍ଟି ଶକ୍ତି କମଜୋର ହେଉଥିଲେ ପ୍ରତ୍ୟେକ ଦିନ କାଠ ଚମ୍ପାର ଫୁଲକୁ ଶୁଙ୍ଘିବା ଦ୍ୱାରା ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ ଘରର ଉତ୍ତର ଦିଗରେ ଶୁଆର ଚିତ୍ର মূর্তি লগাই শুভ হয়ে থাকে খুশি পরিবেশ সৃষ্টি হওয়ার সহ ভাগ্য উদয় মধ্য ঘরে তিনোটি ময়ূর পঙ্খ রক্ষা অত্যন্ত শুভ ও মঙ্গলকারী হয়ে থাকে তা সহিত ভাগ্য উদয় হবার সাথে মোতি শঙ্খকু বিধিবিধানর সহ পূজা করাপরে ধন রক স্থানরে রক্ষা দ্বারা ঘরে ধন বৃদ্ধি হয়ে থাকে ଏବଂ ଜୀବନରେ ଉନ୍ନତି ମଧ୍ୟ ପ୍ରାପ୍ତ ହୋଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଖରେ ସମିଗଛ ଲଗାଇବା ଦ୍ୱାରା ବହୁତ ହିଁ ଶୁଭ ହୋଇଥାଏ ଘରେ ଧନ ଧନ୍ୟର କେବେବି ଅଭାବ ରହିନଥାଏ ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଗଲେ ଅଶୁଭ ସଂକେତ ହୋଇଥାଏ ଘରେ କୌଣସି ସମସ୍ୟା ଦେଖାଦେବାର ଏହା ସଂକେତ ପ୍ରଦାନ କରିଥାଏ ଘରେ ଯଦି ପିତୃଦୋଷ ରହିଥାଏ তেবে বারম্বার ঘরে কলি ঝগড়া দেখা দিয়ে তেণু পিতৃদোষ দূরকের দ্বারা এহা মঙ্গলকারী হয়ে থাকে ঘরে যদি তুলসী গছ হৃষ্টপুষ্ট পৃষ্ট হয়ে বুদ্ধি হে তেবে মনে রাখবে এহা অত্যন্ত শুভ হয়ে থাকে দ্বারা ঘরক সুখ সমৃদ্ধি আসবার এহা পূর্ব সূচনা প্রদান করেট উপরে কেবে বসিক খাদ্য খাইবা উচিত এহা অত্যন্ত অশুভ হয়ে থাকে ଏବଂ ଘରେ ଅଶାନ୍ତି ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେବି ଅଳିଆ ଗଦା କରିବା ଉଚିତ ନୁହଁ ଏହା ଅଶୁଭ ହେବା ସହିତ ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ମଧ୍ୟ ଦେଖାଦେଇଥାଏ ସୂର୍ଯ୍ୟାସ୍ତ ପରେ କ୍ଷୀର ଦହି ପିଆଜ ଲୁଣ ସିନ୍ଦୁର ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ এদ্বারা ঘরে অভাব দেখা দেওয়া সহহানি সূর্যাস্ত পরে নখ বাড় কিংবা দাঢি কাটার কেবে উচিত নুহ এ অমঙ্গল হয়ে থাকে এপরি করা দ্বারা ঘরে ধার এবং মধ্য বৃদ্ধি পাই মনে রাখবে বন্ধুগণ সূর্যাস্ত পরে গছ বৃক্ষ ছুঁবা উচিত নুহ গছ বৃক্ষর পত্র ছেড়াইব অনুচিত অটে অশুভ ଏବଂ ଅମଙ୍ଗଳକାରୀ ହୋଇଥାଏ ସୂର୍ଯ୍ୟାସ୍ତ ପରେ କପଡ଼ାକୁ ବାହାରେ ଶୁଖେଇବା ମଧ୍ୟ ଅଶୁଭ ଅଟେ ଏହା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ ଏହା ଦ୍ୱାରା ଘରେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖା ଦେଇଥାଏ ସୂର୍ଯ୍ୟାସ୍ତ ପରେ ଭୋଜନ କିମ୍ବା ଜଳପାତ୍ରକୁ ଢାଙ୍କି ଦେବା ଉଚିତ ଏହାକୁ ବ୍ୟବହାର କରିବା ଦ୍ୱାରା ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିଥାଏ ପୁରାଣ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବା ଉଚିତ ନୁହେଁ ଏହା ଦ୍ୱାରା ମୃତୁଆତ୍ମା ପରଲୋକରେ କଷ୍ଟ ଭୋଗ କରିଥାଏ ଏବଂ ଅନ୍ୟ ଜନ୍ମରେ ସେ ଅପଙ୍ଗ ହୋଇ ଜନ୍ମ ମଧ୍ୟ ହୋଇଥାଏ ମନେ ରଖିବେ ବନ୍ଧୁଗଣ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଭାତ କିମ୍ବା ଦହି ସେବନ କରିବା ଉଚିତ ନୁହେଁ ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ ଦହି ସହିତ ଶୁକ୍ର ଗ୍ରହର ସମ୍ବନ୍ଧ ରହିଥାଏ ତେଣୁ ସୂର୍ଯ୍ୟାସ୍ତ ପରେ କେବେବି ଦହିଦାନ କରିବା ଉଚିତ ନୁହେଁ ଏହା ଦ୍ୱାରା ଘରର ସମସ୍ତ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ପୋଛା କରିବା ଘର ସଫା କରିବା କେବେବି ଉଚିତ ନୁହେଁ ଏହା ଦ୍ୱାରା ଘରେ ଧନ ହାନି ହୋଇଥାଏ ଯଦି ଚାଉଳ ରଖୁଥିବା ପାତ୍ରରୁ ପିମ୍ପୁଡ଼ି ବାହାରେ ତେବେ ବହୁତ ଶୁଭ ହୋଇଥାଏ ଧନ ଆଗମନର ସୂଚନା ଦେବା ସହିତ ଅନ୍ନ ଏବଂ ଅର୍ଥ ସମସ୍ୟା ଘରୁ ଦୂର ହୋଇଥାଏ ঘরে যদি না পিঁপুড়ি দেখা দি তে অত্যন্ত শুভ হয়েন অশুভ হয়ে থাকে সমস্যা বাদ ধনহানি হবার সূচনা প্রাপ্তায় মনে রাখবে বন্ধুগণ ঘরে যদি পিম্পুডি উত্তর কিংবা দক্ষিণ দিগুল আসা তেবহা শুভ হুয়ে কিন্তু পূর্ব দিগর আসলে অশুভ খবর মিলার সূচনা প্রাপি হয়ে থাকে ঘরের দক্ষিণ দিগরে ଲାଲ ରଙ୍ଗର ପର୍ଦା ଲଗାଇବା ଉଚିତ ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୁଏ ଘରେ ସୁଖ ଏବଂ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ ଶୋଇବା ଘରେ ନାରଙ୍ଗୀ ରଙ୍ଗର ପର୍ଦା ଲଗାଇବା ଉଚିତ ଏହା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦୂର ହୁଏ ଏବଂ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ ଠାକୁର ଘରେ ହଳଦୀ ରଙ୍ଗର ପର୍ଦା ଲଗାଇବା ମଙ୍ଗଳକାରୀ ହୋଇଥାଏ ହଳଦିଆ ରଙ୍ଗ ଜ୍ଞାନ তপস্যা ধৈর্য আধ্যাত্মিকতার প্রতীক হয়ে থাকে যদি আপনার অধিক ধার করজ হয়ে থাকে বা বারম্বার আপনার ধার করজ করা পড়ু থাকে তেমনি ঘরের উত্তর দিগরে নীল রঙর পরদা লগাই আপনার অত্যন্ত শুভ ও মঙ্গলকারী হয়ে থাকে কঠিন পরিশ্রম পরে বি যদি আপনার সফলতা মিলু নাই তে ঘর পশ্চিম দিগরে ধরা রঙর পরদা লগাই দ্বারা ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ ଘରର ପୂର୍ବ ଦିଗରେ ସବୁଜ ରଙ୍ଗର ପର୍ଦ୍ଦା ଲଗାଇବା ଉଚିତ ଏହା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ହୁଏ ଦିଲ୍ ଏବଂ ଦିମାକୁ ଖୁସି ମିଳିଥାଏ ଶାନ୍ତିପୂର୍ଣ୍ଣ ଜୀବନ ପାଇଁ ଧ୍ୟାନ ଅବସ୍ଥାରେ ଲାଫିଙ୍ଗ ବୁଦ୍ଧର ମୂର୍ତ୍ତିକୁ ପଢ଼ିବା ବେଳେ ଘରେ ରଖିବା ମଙ୍ଗଳକାରୀ ହୋଇଥାଏ ଏହା ଦ୍ୱାରା ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ সুন্নার পটলি লাফিং বুদ্ধ মূর্তি ড্রইং রুম্রে এবং লিভিং রুম্রে রক্ষারা সুখ সৌভাগ্য প্রাপ্ত হওয়া সহ নকারাৎকতা শক্তি মধ্য দূর পাই কইছ এবং ল্যাফিং বুধর মূর্তি শক্তি ও তাতর প্রতীক হয়ে থাকে তেম ঘরে অফিস অফিসে এখন রক্ষা দ্বারা উন্নতি হওয়া সহ আয় মধ্য বৃদ্ধি হয়ে থাকে ମନେ ରଖିବେ ଲାଫିଙ୍ଗ୍ ବୁଥର ମୂର୍ତ୍ତି ଏକ ଦେବମୂର୍ତ୍ତି ହୋଇଥାଏ ତେଣୁ ଏହାକୁ ରୋଷେଇ ଘରେ କିମ୍ବା ବାଥରୁମ୍ରେ ରଖିବା କେବେ ଉଚିତ ନୁହଁ ଏହା ଦ୍ୱାରା ପରିବାର ପାଇଁ ଏହା ଅତ୍ୟନ୍ତ ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ ବହିପତ୍ର ପଢ଼ିବା ଘରର ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ପଢ଼ିବା ସମୟରେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିଲେ ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ପଢ଼ିବା ଟେବୁଲ ଉପରେ କେବେବି ଅଧିକ ବହିପତ୍ର ରଖିବା ଉଚିତ ନୁହଁ ଏହା ଦ୍ୱାରା ଏକାଗ୍ରତା ନଷ୍ଟ ହେବାର ସମ୍ଭାବନା ରହିଥାଏ ବନ୍ଧୁଗଣ ମନେ ରଖିବେ ବହିକୁ କେବେବି ଶୋଇକି ପଢ଼ିବା ଉଚିତ ନୁହେଁ ଏହା ଦ୍ୱାରା ଏକାଗ୍ରତା ନଷ୍ଟ ହୋଇଥାଏ ମସ୍ତିଷ୍କ ଅଧିକ ସମୟ ପର୍ଯ୍ୟନ୍ତ ସକ୍ରିୟ ରୁହେ ନାହିଁ ଘରେ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ହେଲେ ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବା ଉଚିତ এদ্বারা পরে সুখ ও মঙ্গলকারী হয়ে থাকে নৃত্যরত গণেশক মূর্তি কেবেবি উচিত নুহ কিংবা ঘরে রক্ষা অনুচিত এদ্বারা জীবন কড়ি ঝগড়া দেখা দেব সম্ভাবনা রই থাকে তো আশা করুচি বন্ধুগণ আজর এই অনুচিন্ত ভিডিও আপন মানুষ ভাল লাগি ভিডিও ভাল লাগিলে ভিডিও কাইক করতু চ্যানেল নয় আসলে চ্যানেল সবসক্রাইবটি নিবাদ